ହ୍ୟାଲୋ, ମୁଁ ଲୋକନାଥ ଆପଣମାନଙ୍କୁ ଆମ ଭୁବନେଶ୍ୱର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ପିଆଜ ରସରେ କେଶର ଯତ୍ନ। ଚାଲନ୍ତୁ ଆମେମାନେ ଦେଖିବା ପିଆଜ ରସରେ ବିଭିନ୍ନ ପ୍ରକାର ଉପଯୋଗ କରି ଆମେ କିପରି ଘରେ ମଧ୍ୟ କେଶର ଯତ୍ନ ନେଇପାରିବା, ଆଡ଼ୁ ସାଡ଼ୁ କେମିକାଲର ୟୁଜ୍ କରିବା ମଧ୍ୟ ଦରକାର ନାହିଁ ଆପଣମାନଙ୍କର। ଆପଣମାନେ ଘରେ ହିଁ ନିଜ କେଶର ଯତ୍ନ ନିଅନ୍ତୁ। ଚାଲନ୍ତୁ ତିନି ଚାରୋଟି ଟିପ୍ସ ଦେଖିବା ଆଜି ପାଇଁ। ପ୍ରଥମ ଟିପ୍ସ ହେଲା, 1/2 କପ୍ ପିଆଜ ରସରେ 7-8ଟି ଭୃଷଙ୍ଗ ପତ୍ର ମିଶାଇ ଦେବେ, ମିଶାଇକି ବାଟିବେ। ଏଥିରେ 1 ଚାମଚ ଦହି ମିଶାଇକି କେଶ ମୂଳରେ ଆପଣମାନେ ମାଲିସ କରିବେ। ଏହାଦ୍ୱାରା କେଶର ଘନତ୍ୱ ଗୋଟେ ମାସ ମଧ୍ୟରେ ବୃଦ୍ଧି ପାଏ। ଟିପ୍ସ ନମ୍ବର 2, 2 ଚାମଚ ପିଆଜ ରସ ଓ 1 ଚାମଚ ନଡ଼ିଆ ତେଲକୁ ମିଶାଇ କେଶ ମୂଳରେ ଆପଣ ମାଲିସ କରନ୍ତୁ ସକାଳୁ ଉଠିକି ଏବଂ ତାପରେ ଧୋଇ ଦିଅନ୍ତୁ କେଶକୁ। ଏହିପରି କଲେ ଆପଣଙ୍କର କେଶ ଝଡ଼ିବା ବହୁତ ଜଲ୍ଦି କମିଯାଏ। ଯାହାହେଲେ ବି 1-2 ମାସ ଏଇଭଳିଆ ଆପଣ କଣ୍ଟିନ୍ୟୁଅସ୍ ୟୁଜ୍ କରନ୍ତୁ, ଆର ଉପକାର ଆପଣମାନେ ପାଇବେ। ଥାର୍ଡ଼ ପଏଣ୍ଟ ହେଲା, 2 ଚାମଚ ପିଆଜ ରସରେ 1 ଚାମଚ ମହୁ ମିଶାଇ କେଶ ମୂଳରେ ଲଗାନ୍ତୁ। ଏହାଦ୍ୱାରା କେଶ କୋମଳ ଓ କଳା ହୋଇଥାଏ, ବାଳ ଝଡ଼ିବା ମଧ୍ୟ କମିଥାଏ। ଫୋର୍ଥ ଟିପ୍ସ ହେଉଛି, 2 ଚାମଚ ପିଆଜ ରସ ଓ ଗୋଟେ ଅଣ୍ଡାର ଯେଉଁ ଧଳା ଅଂଶ ଥାଏ, ତାକୁ ମିଶାଇକି ମୁଣ୍ଡରେ ଆପଣ ଲଗାନ୍ତୁ। 20 ମିନିଟ୍ ଲଗେଇକି ରଖିଦେବେ। ଏହା କେଶ ଝଡ଼ା ପାଇଁ ଉତ୍ତମ ଅଟେ। ଏହା କେଶକୁ ମଧ୍ୟ ସିଲ୍କି, ଆପଣଙ୍କର ଯେଉଁ ନରମ କରିବ, ସିଲ୍କି ଟାଇପ୍ର କେଶକୁ କରିବ। ତ ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଆମମାନଙ୍କୁ ଆପଣଙ୍କ ହେଲ୍ପ ବହୁତ ଦରକାର ଆମ ଭୁବନେଶ୍ୱର ଚ୍ୟାନେଲରେ। ସେଥିପାଇଁ ଆପଣଙ୍କର କିଛି ସଜେସନ୍ ଥିଲେ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାନ୍ତୁ। ଠିକ୍ ଅଛି।